ଲୋୟର ପିଏମ୍ଜି ଠାରେ ସୂଚନା ଅଧିକାର କର୍ମୀଙ୍କ ବିକ୍ଷୋଭ କରିବା ସହିତ ପୁରୀ ଜିଲ୍ଲାରେ ମଧ୍ୟ ସୂଚନା ଅଧିକାର କର୍ମୀ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାୟୀପତ୍ର ଦେଇଛନ୍ତି। ସୂଚନା ଅଧିକାର କମିଶନର ସଂଶୋଧନ ଲାଗି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଆଜି ଯୋଉ ଆସିଥିଲେ କଲେକ୍ଟର ଅଫିସକୁ କଣ ଦାବି ନେଇକି ଆସିଥିଲେ? ଆମେ ଆସିଥିଲୁ କଣ, ବର୍ତ୍ତମାନ ଆମେ ଆମର କେନ୍ଦ୍ର ସରକାର ସୂଚନା ଅଧିକାର ଆଇନ କି ଏକ ବିଲ୍ ପାସ୍ କରିକିରି କୋହଳ କରିଦେବାକୁ ଚାହୁଁଛନ୍ତି, ଯୋଉଟାକି ବର୍ତ୍ତମାନ ଆମେ ଯାହାଦ୍ୱାରା କଣ ହଉଛି ନା କମିଶନରଙ୍କର ଦରମା ଏବଂ କମିଶନରଙ୍କର ଚାକିରିର ଅବଧି ତାକୁ କୋହଳ କରିଦିଆଯାଇଛି, ଯାହାଫଳରେ କି ସେ ଆଇନଟାକୁ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ପାଖକୁ ନୋଟିସ୍ କରିବାକୁ ପଠାଇଛନ୍ତି। ରାଷ୍ଟ୍ରପତି ସେଟାକୁ କେମିତି ବର୍ତ୍ତମାନ ନ କରିବା ପାଇଁ ସାଇନ୍ ନ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆସୁଛୁ। ଜନସାଧାରଣ ବର୍ତ୍ତମାନ ବି କ୍ଷତି ଚାଲିଛି, କାରଣ ଆର୍ଟିଆଇ ହେଉଛି ବର୍ତ୍ତମାନ ସଂଶୋଧନ କରିବା ପାଇଁ ଯୋଉ ବିଲ୍ ଦେଇଛନ୍ତି ତାଙ୍କୁ କେମିତି କୋହଳ କରିବାକୁ, କୋହଳ କରିକି ତାଙ୍କର ହାତ ମୁଠାରେ ରଖିବେ, ଯାହାଫଳରେ ଯେମିତି ସିବିଆଇ ବର୍ତ୍ତମାନ ତାଙ୍କ ହାତ ମୁଠାରେ ରଖି ନ ଚଳୁଛନ୍ତି, ସେମିତି ବର୍ତ୍ତମାନ ଆର୍ଟିଆଇଟାକୁ ତାଙ୍କ ହାତ ମୁଠାରେ ରଖିଲେ ଜନସାଧାରଣ ଯେମିତି ତାଙ୍କର ଗୋଟେ ତାଙ୍କର ଲୋକର ଅଧିକାରଟାକୁ ବର୍ତ୍ତମାନ ଅଧାଅଧି ସେ କୋଲାପ୍ସ କରିଦେବେ, ତେଣୁ ଏଇଟା ଯଦି ବିଲ୍ଟା ପାସ୍ କରାଯିବ ତାହେଲେ ଏଇଟା ସୂଚନା ଅଧିକାର ଆଇନ ଥାଇକି ନଥିଲା ଭଳିଆ ଲାଗିବ। କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତିରୁ ଓହରନ୍ତି ବୋଲି ଦାବି କରିଛି ପୁରୀ ଜିଲ୍ଲା ସୂଚନା ଅଧିକାର ଅଭିଯାନ। ପୁରୀ ଜିଲ୍ଲା ଓଡ଼ିଶାରୁ ମୁଁ ସୁମିତ୍ରା।